हरे कृष्णा जय जगन्नाथ। तो आमे लास्ट लेक्चर रे इस आंशियंट ओडिशा हिस्ट्री रो प्रथम पार्ट देखिलु। आज यार सेकंड पार्ट देखिबु। तो आमे लास्ट टाइम पढ़ीलु मेनली एटा कलिंग विषय रे, अशोक विषय रे, आउ ए सब इमेज तो लास्ट टाइम ऑलरेडी डिस्कस कर सकथिली। तो आमे जिबा नंद एम्पायर डिस्कस करथिलु आमे, हला बैटल ऑफ हाइड्रा स्पेस डिस्कस करथिलु, अलेक्जेंडर पोरस 326 बीसी आउ डिस्कस करथिले कलिंग वार 261 बीसी रे, अशोकंकर रेन टा भी मन रखिथिलो 268 टू 232 बीसी राइट। आउ आमे डिस्कस करलु चंद्रगुप्त मौर्य जी की फाउंडर थिले मौर्य एम्पायर रो 322 बीसी रे, आउ फॉलोअर ऑफ जैनिज्म थिले बिंदुसार जी की फॉलोअर ऑफ आजीविका सेक्ट थिले, अशोक फॉलोअर ऑफ बुद्धिज्म थिले। तो आइडा हला तुमरो अशोकंकर एम्पायर थिला, खाली साउथ इंडिया रे अल्प छाड़ देकी ऑलमोस्ट पूरा सब कॉन्टिनेंट टा कवर हेतला राइट। आउ रीजन्स ऑफ वॉर भी आम डिस्कस करूँ कमी कि कलिंग गोटे इंडिपेंडेंट किंगडम थिला, प्रॉस्पेरिटी थिला, मैरिटाइम फैक्टर थिला, आउ लेजेंड ऑफ कारुबाकी जे कि यू नो आम ये फोटोटा भी देखी मूवी होता था उपरे अशोक मूवी। कॉन्सिक्वेंसेस आम देखूँ कौन होता बहुत लोग मरी आउ आनेक्सेसन होता कलिंगर, देन चंडाशोक धर्मशोक होते राइट। आ बुद्धिज्म कहाँ नहीं था, ये इंपोर्टेंट क्वेश्चन आसे उपगुप्त। ओके यहाँ को मुझे हाइलाइट कर देखा चाहिए उपगुप्त, यू रिमेम्बर दिस नेम इट्स वेरी इंपोर्टेंट। ओके ओके नेक्स्ट कॉन्सिक्वेंसेस उठला स्प्रेड ऑफ बुद्धिज्म इन इंडिया, महेंद्र संघमित्र आल्सो इंपोर्टेंट राइट। महेंद्र संघमित्र को उड़ी जाइथले सिलोन को, आउ सुवर्ण भूमि और बर्मा को के जाइथले साना एंड उत्तरा। ओके ये नाउ बी इंपोर्टेंट। धम्मा महामात्रा भी हम डिस्कस करथु सेनो, धम्मा महामात्रा किए जे कि धम्म रु मन रख पर धम्म माने कोन कहथली, धम्मा माने तुमरो धर्म, धर्म रो प्राकृत वाटा को धम्म, तो धम्म रु कनेक्ट कर पार, धम्म जे रिलीजियस इंस्ट्रक्शन दउची से धम्म महामात्र। आउ एठी गोटे एक्सेप्शन लागि सबु माने तार जति थिला जो डिवाइड हेतला कोन अशोक एम्पायर बहुतला छोट छोट भाग विभक्त हेतिबो, तो सेथिरे वायसराय माने अपॉइंट करथिले तांको हला, किंतु ओनली फॉर कलिंग केस अशोक निज अपॉइंट करथिले। ओके आ राजुका गोटे थिला, राजुका से कोन थिले इनचार्ज ऑफ वेलफेयर ऑफ द जनपदाज, आ जहाँ पाखरे अब्सोल्यूट पावर थिला इन मैटर्स ऑफ रिवार्ड एंड पनिशमेंट। तो ए दुटा वर्ड भी इम्पोर्टेंट पर्सनालीटीज मन रखिए, पर्सनालीटीज नो पोस्ट गुड़ा बेसिकली है, जमी तुम डिस्ट्रिक्ट आजिकल रोचे कौन जमी डीएम सपोज डिस्ट्रिक्ट मजिस्ट्रेट से भाया तुम कहीपार राजू का। ओके तो यहाँ आम नुआ स्टार्ट करे नेक्स्ट डायनेस्टी जेटा इम्पोर्टेंट थी कलिंग आफ्टर मौर्य डायनेस्टी एंड अशोक, से महामेघवाहन डायनेस्टी और चेदी डायनेस्टी है। इट इज वन अफ द लाइक कलिंग प्राउड मोमेंट थी जेटा कि तार जो थिले हमरो के खारवेल है जे कि थर्ड रूलर थिले, खारवेल ही वाज द थर्ड रूलर। ओके सो थर्ड रूलर ऑफ चेदी डायनेस्टी ऑफ कलिंग, तो सीए कौन करथिले कि पूरा तांको एम्पायर टाको कलिंग रो कैपिटल थाई कि बहुत बड़ो फैली थिले हला, जेम देखि पाछो एटा तुम्हें तो केबे भी एते बड़ो एम्पायर हे नथिला ता पूर्वरु कि परे, इवन गंगा डायनेस्टी टाइम रे भी एते बड़ो नथिला। तो एम्पायर आम के कहू किंगडम टा जिते लाइक बिग साइज हो जाए राज्य महाराज्य एम्पायर कहते जोटा को सम्राट राइट। तो सही टाइम खारवेल जो थे सी कौ टाइम आसते ऑलमोस्ट थर्ड सेंचुरी बीसी, सॉरी सेकंड सेकंड सेंचुरी फर्स्ट सेंचुरी बीसी टाइम रे। ओके सेटा एते पर्यंत एक्चुअली क्लियर नुह, से ऑफकोर्स मौर्य डायनेस्टी पर ही आसी थे हला, किंतु एक्जाक्टली ईयर टा जाना नहीं है, तो हिस्टोरिकल ईयर जाना पड़ी ना। ओके तो ऑलमोस्ट से सेकेंड सेंचुरी रू थर्ड फर्स्ट सेंचुरी बीसी भितर आसते। ओके तो या तो चेदी डायनेस्टी जो थी तुम जी जानते हो महाभारत गोटे स्टोरी थी शिशुपाल। ओके जी कि कृष्ण को सब यू नो अफेंड करुले शहेटा थी बरदान कि शहे शहेटा जब सी अफेंड करेंगे कौन दंड दिह। तो से राजस्व यज्ञ जो होता युधिष्ठिर महाराज कर से शहेटा पुरी जाइए और श्रीकृष्ण तर कौन मुंड को काटि देते सुदर्शन चक्र से। तो सी भी चेदी डायनेस्टी थे, तो माना जाए कि ये जो आम खारवेल जो थे महामेघवाहन या चेदी डायनेस्टी सही थी डिसेंडेंट थे यहाँ हिस्टोरिस्ट मैंने कहते। ओके सो खारवेल रिमेम्बर द थर्ड रूलर ऑफ चेदी डायनेस्टी, आ महामेघवाहन कहीं कहला कहीं सी लाइक महामेघवाहन इट्स लाइक जमी इंद्र थे इंद्र जमी बहुत बड़ गोटे किंग स्वर्गर राजा से भाया खारवेल बहुत बड़ एम्पेयर थे से गोटे टाइटल बोली कही पार। ओके हाथी गुंफा इनस्क्रिप्शन तो जहाँ सब अचीवमेंट थी से हाथी गुंफा इनस्क्रिप्शन सब लिखाई जो थे कि प्राकृत लांगुएज जो से यूज होता
ଆଉ ବ୍ରାହ୍ମୀ ସ୍କ୍ରିପ୍ଟ ଓକେ ଲାଙ୍ଗୁଏଜ୍ ମାନେ ଆମେ ଯେଉଁଥିରେ ଭାଷା ମାନେ କ'ଣ କଥାବାର୍ତ୍ତା ହଉ ଆଉ ସ୍କ୍ରିପ୍ଟ ହେଲା ଯେଉଁଥିରେ ଯେଉଁଥିରେ ଲେଖା ହୁଏ ଓକେ ଯେମିତି ତୁମର ଦେବନାଗରୀ ସ୍କ୍ରିପ୍ଟ ଫର୍ ହିନ୍ଦୀ ଲାଙ୍ଗୁଏଜ୍ କି ତୁମର ସାଂସ୍କ୍ରିଟ ଲାଙ୍ଗୁଏଜ୍ ଲାଇକ୍ ଦ୍ୟାଟ୍ ତ ବ୍ରାହ୍ମୀ ହେଲା ଗୋଟେ ସ୍କ୍ରିପ୍ଟ ଆଉ ଲାଙ୍ଗୁଏଜ୍ ଯେଉଁ ସେତେବେଳେ ୟୁଜ୍ ହେଉଥିଲା ଡ୍ୟୁରିଂ ବୁଦ୍ଧିଜିମ୍ ପିରିୟଡ୍ ଆଉ ଏଇ ଏଇ ପିରିୟଡ୍ରେ ପ୍ରାକୃତ ଲାଙ୍ଗୁଏଜ୍ ୟୁଜ୍ ହେଉଥିଲା ଓକେ ଯେଉଁଟାକି ଯେଉଁ ଭାଷାରେ କି ଇଏ ଆମର ଅଶୋକଙ୍କର ବି ଯେଉଁ ସ୍କ୍ରିପ୍ଟ ଥିଲା ଧଉଳଗିରିରେ ସେଇଟା ଲେଖା ହେଇଥିଲା ଓକେ ତ ହାତୀଗୁମ୍ଫା କେଉଁଠି ଅଛି ଉଦୟଗିରି ହିଲ୍ରେ ଉଦୟଗିରି ଖଣ୍ଡଗିରି ଭୁବନେଶ୍ୱରରେ ଆଉ ଗୋଟେ ଉଦୟଗିରି ଅଛି ଯେଉଁଟା ରତ୍ନଗିରି ଉଦୟଗିରି ଲଲିତଗିରି URL ଆମେ ପଢ଼ିଥିଲୁ ସେଟା ହେଲା ତୁମର ଥିଲା କେଉଁଠି ଯାଜପୁର ଆଉ କଟକରେ ଯାଜପୁର କଟକ ଭାଗରେ ଯେଉଁଟାକି ବୁଦ୍ଧିଜିମ୍ ରିଲେଟେଡ୍ ଥିଲା ଯେଉଁଟାକି ପରେ ଆସିବ 7th century 8th century 8th century AD ବଟ୍ ଦିସ୍ ଉଦୟଗିରି ଖଣ୍ଡଗିରି ଇଜ୍ ରିଲେଟେଡ୍ ଟୁ ଜେନିଜିମ୍ ରିମେମ୍ବର ଦିସ୍ ସୋ ଦେର୍ ଇଜ୍ ଟୁ ଉଦୟଗିରି ଆକ୍ଚୁଆଲି ଇନ୍ ଇଣ୍ଡିଆ ଦେର୍ ଆର୍ ମେନି ଉଦୟଗିରିଜ୍ ବଟ୍ ଇନ୍ ଓଡ଼ିଶା ଦେର୍ ଇଜ୍ ଟୁ ତ ୱାନ୍ ଇଜ୍ ଉଦୟଗିରି ଖଣ୍ଡଗିରି ଯେଉଁଥିରେ କି ହାତୀଗୁମ୍ଫା ରାଣୀଗୁମ୍ଫା ଅଛି ଆଉ ଯେଉଁଥିରେ ଖାରବେଳଙ୍କର ଇନ୍ସ୍କ୍ରିପ୍ସନ୍ ଅଛି ଓକେ ତ ଏଇଟା ଗୋଟେ ଉଦୟଗିରି ଆଉ ଗୋଟେ ଉଦୟଗିରି ଯେଉଁଟା ହେଲା ଉଦୟଗିରି ଲଲିତଗିରି ରତ୍ନଗିରି କୁହନ୍ତି ସେଇଟା ବୁଦ୍ଧିଜିମ୍ ରିଲେଟେଡ୍ ଓକେ ସୋ ଏଇ ଏଇ ଡିଫରେନ୍ସଟା ମନେ ରଖିଥିବ ତ ହାତୀଗୁମ୍ଫାଟା କେଉଁଠି ରହିଲା ଉଦୟଗିରିରେ ଓକେ ତ ସେଥିରେ କ'ଣ ଅଛି ରେକର୍ଡ ଦ କ୍ୟାରିୟର ଅଫ୍ ପ୍ରିନ୍ସ ଖାରବେଳ ଟିଲ୍ ଦ ଏଜ୍ ଅଫ 24 ହ୍ୱେନ୍ ହି ୱାଜ୍ କ୍ରାଉନ୍ ଏଜ୍ କିଙ୍ଗ୍ ତ ଖାରବେଳ ତମର 24 ବର୍ଷ ବୟସରେ କ'ଣ ହେଇଥିଲେ ତାଙ୍କ ରାଜା ହେଇଥିଲେ ରାଜ୍ୟାଭିଷେକ ଯେଉଁଟା କୁହାଯାଏ କ୍ରାଉନ୍ ହେଇଥିଲେ ଆଉ ତାଙ୍କର ରାଜା ହେଲା ପରେ 13 ବର୍ଷରେ ସେ କ'ଣ କ'ଣ କରିଥିଲେ ସେଇଟା ଲେଖା ହେଇଛି ତା ମାନେ ଯେ 13 ବର୍ଷ ରାଜନୀତି କରିଥିଲେ କାହିଁକିନା 13 ବର୍ଷ ଯେତେବେଳେ ତାଙ୍କର ହେଇଥିଲା ରାଜନୀତି ସେଇ ଟାଇମ୍ରେ ତୁମର ଇନ୍ସ୍କ୍ରିପ୍ସନ୍ଟା ହେଲା ତ ଦେଢ଼ଶହ 13 ବର୍ଷର ଇଭେଣ୍ଟ ଲେଖା ହେଇଛି ତାପରେ ବି ସେ ରାଜନୀତି କରିଥିଲେ ଓକେ ତ ଏଇ ଯିଏ ଦିଦି ତୁମର ଇଭିନ୍ ପ୍ରିଲିମ୍ସ ହଉ ମେନ୍ସ ହଉ ଖାରବେଳଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ହେଲା ଯଦି ଓପିଏସ୍ସିର କାହାର ହିଷ୍ଟ୍ରି ଅପ୍ସନାଲ୍ ଥିବ ସେଇଥିରେ ଖାରବେଳର ଗୋଟେ କୋଶ୍ଚିନ୍ ବି ଆସେ ସବୁବେଳେ 60 ମାର୍କସର ତ ସେମାନଙ୍କ ପାଇଁ ପ୍ଲସ୍ ଫିଲିମ୍ସରେ ବି ମୁଁ ଦେଖୁଥିଲି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଓପିଏସ୍ସିର ବି ଯେଉଁ ପକେଇଛି ସେଥିରେ ବି ଏଇ ମାନେ ଏଇ 13 ବର୍ଷ ରେଞ୍ଜରେ କେଉଁ ବର୍ଷ କ'ଣ କରିଥିଲେ ସେଥିରୁ ବି କ୍ୱେଶ୍ଚନ୍ ଆସିପାରେ ଚେଞ୍ଜ ଦିସ୍ ମୋଡ୍ ଟୁ ଇଭେନ୍ ଲେଜର୍ ପଏଣ୍ଟ ୟା ତ ଫାର୍ଷ୍ଟ ଇୟର୍ ଅଫ୍ ରେନ୍ ତ ଫାର୍ଷ୍ଟ ଇୟର୍ ଅଫ୍ ରେନ୍ ଖାରବେଳ ମାନେ ସେ ଯେତେବେଳେ 24 ବର୍ଷ ରାଜା ହେଲା ଫାର୍ଷ୍ଟ ବର୍ଷ କ'ଣ କଲେ ସେ ରିନୋଭେସନ୍ ଅଫ୍ ହିଜ୍ କ୍ୟାପିଟାଲ୍ କଳିଙ୍ଗ ନଗରୀ ତ କଳିଙ୍ଗ ନଗରୀ ସେତେବେଳେ କ୍ୟାପିଟାଲ୍ କରୁଥିଲା ଯେଉଁଟାକି ଆଗରୁ ତୁମର ଅଶୋକଙ୍କ ଟାଇମ୍ରେ କ'ଣ ଥିଲା ତୋଷାଳି ଆଉ ସେତେବେଳେ ସେଇଟା ତାକୁ ଆମର ଖାରବେଳଙ୍କ ଟାଇମ୍ରେ କ'ଣ କୁହାଗଲା କଳିଙ୍ଗ ନଗରୀ ଏବେ ତାକୁ ହିଷ୍ଟୋରିଆନ୍ସ ମାନେ ନାଁ ଦେଇଛନ୍ତି ଶିଶୁପାଲଗଡ଼ ତ ଯେମିତି ମୁଁ କହିଲି ଶିଶୁପାଲଙ୍କ ସହିତ କନେକ୍ଟେଡ୍ ଥିଲା କେଉଁ ଡାଇନେଷ୍ଟି ଛେଦି ଡାଇନେଷ୍ଟି ସେଇଥିପାଇଁ ଶିଶୁପାଲଗଡ଼ ବୋଲି କୁହାହଉଛି ତାର କିଛି ୟୁ ନୋ ଆର୍କିଓଲୋଜିକାଲ ଏଭିଡେନ୍ସ ତୁମକୁ ଦେଖିବାକୁ ମିଳିଛି ଭୁବନେଶ୍ୱରର ଆଉଟସ୍କର୍ଟସ୍ରେ ତ ସେଇଭଳି ତୁମେ ତାହେଲେ ସେଇଥିରୁ ଜାଣିପାର ଏଇଟା ଯେଉଁ ଦୁଇଟା ଫଟୋ ଦେଇଛି ଏଇଠି ତ ସେଇଥିରୁ ଏଇଟାକୁ ମାନାଯାଉଛି ଏଇଟା ହିଁ ଥିଲା କ'ଣ କ୍ୟାପିଟାଲ୍ ଅଫ୍ ଖାରବେଳ ଓକେ ତ କଳିଙ୍ଗ ନଗରୀ ସେତେବେଳେ ନାଁ ଦିଆହଉଥିଲା ଶିଶୁପାଲଗଡ଼ ଏବେ ଗୋଟେ ଓଡ଼ିଶାର କଳିଙ୍ଗ ନଗର ଅଛି ଯେଉଁଟା ଯାଜପୁରରେ ଯେଉଁଠିକି ତୁମର କ'ଣ ଷ୍ଟିଲ୍ ପ୍ଲାଣ୍ଟ ହେଉଛି ଟାଟାର ତ ସେଟା ଡିଫରେଣ୍ଟ ଥିଲା ଏଇଟା ଡିଫରେଣ୍ଟ ଓକେ ଓକେ ନେକ୍ସଟ ସେକେଣ୍ଡ ଇୟର୍ ରେ କ'ଣ କଲେ ତ ଫାର୍ଷ୍ଟ ଇୟର୍ କ'ଣ କଲେ ସେ ରିନୋଭେସନ୍ ଅଫ୍ ହିଜ୍ କ୍ୟାପିଟାଲ୍ କଳିଙ୍ଗ ନଗରୀ ମାନେ ଅଲରେଡି କ୍ୟାପିଟାଲ୍ରେ ଥିଲା ତାକୁ ଆଉଥରେ ସେ ରିପେୟାର୍ କଲେ ରିନୋଭେସନ୍ ଅଣ୍ଡରଷ୍ଟାଣ୍ଡିଂ ନେକ୍ସଟ ଖାରବେଳ ସେକେଣ୍ଡ ଇୟର୍ରେ କ'ଣ କଲେ ସେ ଏକ୍ସପେଡିସନ୍ ଏଗେନ୍ଷ୍ଟ ସାତବାହନ କିଙ୍ଗ ସତକର୍ଣ୍ଣୀ 1 ତ ଆଫ୍ଟର ମୌର୍ଯ୍ୟ ଡାଇନେଷ୍ଟି ଯେଉଁ ପୋଷ୍ଟ ମୌର୍ଯ୍ୟ ପିରିୟଡ୍ ଆମେ ପଢ଼ୁ ଆନସିଏଣ୍ଟ ହିଷ୍ଟ୍ରିରେ ସେତେବେଳେ ସାତବାହନ ବି ଗୋଟେ ବଡ଼ କିଙ୍ଗଡମ୍ ଥିଲା ଯେଉଁଟାକି ତୁମର ସେଣ୍ଟ୍ରାଲ ଇଣ୍ଡିଆ ସାଉଥ୍ ଇଣ୍ଡିଆ ଏଇ ଏରିଆ ଥିଲା ୟା ନର୍ଥ ମହାରାଷ୍ଟ୍ର ୱେଷ୍ଟର୍ଣ୍ଣ ମଧ୍ୟପ୍ରଦେଶ ଆନ୍ଧ୍ର ରିଜିଅନ୍ ଓକେ ଅମରାବତୀ ତାଙ୍କର ଗୋଟେ ସିଟି ଥିଲା ଯେଉଁଥିରେ କି ବୁଦ୍ଧିଜିମ୍ ବି ଫ୍ଲରିସ୍ କରୁଥିଲା ସାତବାହନ ତ ସେତେବେଳେ ସତକର୍ଣ୍ଣୀ 1 ଟାଇମ୍ରେ ସେତେବେଳେ ସିଏ ଖାରବେଳ ତାଙ୍କ ସେଇପଟେ ଆଟାକ୍ କରିଥିଲେ ତାଙ୍କୁ ତ ସେ ଆଡ଼ଭାନ୍ସ ଅପ୍ ଟୁ କ୍ରିଷ୍ଣା ରିଭର୍ ଆଣ୍ଡ ବିସିଜ୍ ଦ ସିଟି ଅଫ୍ ଋଷିକ ନଗର କୃଷ୍ଣ ରିଭର୍ ପର୍ଯ୍ୟନ୍ତ ସେ ଯାଇଥିଲେ ଗୋଟେ କ୍ୱେଶ୍ଚନ୍ ମୁଁ ଦେଖିଲି ଅଫିସରେ ପଡ଼ିଥିଲା ସେ କେଉଁ ରିଭର୍ ପର୍ଯ୍ୟନ୍ତ ସିଏ ସାଉଥ୍ ଇଣ୍ଡିଆରେ ମାନେ ଯାଇଥିଲେ କୃଷ୍ଣା ଗୋଦାବରୀ କାବେରୀ ତ ୟୁ କ୍ୟାନ୍ ରାଇଟ୍ କୃଷ୍ଣା ରିଭର୍ ହେଲା ତ ଏଇଟା ସେକେଣ୍ଡ ଇୟର୍ରେ କରିଥିଲେ ନେକ୍ସଟ ଥାର୍ଡ ଇୟର୍ରେ କ'ଣ କଲେ ସିଏ ଏଣ୍ଟରଟେନମେଣ୍ଟ ଅଫ୍ ଇ ସବଜେକ୍ଟସ୍ ତ ଯିଏ ତୁମର ଆଗରୁ ଯେଉଁ କିଙ୍ଗସ୍ ମାନେ ରହୁଥିଲେ ସେମାନେ ସବୁ ପ୍ରକାର ସ୍କିଲ୍ସ ବି ସେମାନେ ଶିଖୁଥିଲେ ତ ୱାନ୍ ଅଫ୍ ଦେମ୍ ଲାଇକ୍ ଡାନ୍ସ ମ୍ୟୁଜିକ୍ ବି ସେ ଶିଖିଥିଲେ କିଏ ତୁମର ଖାରବେଳ ତେଣୁ ସିଏ ସେଇ ରିଲେଟେଡ୍ ବି ପରଫର୍ମାନ୍ସ କରୁଥିଲେ ତ କିଛି ବି ୱେଲଫେୟାର ଯେଉଁ କୁହାଯାଏ ୱେଲଫେୟାର ଷ୍ଟେଟ୍ ସେଥିରେ ଲାଇକ୍ ତୁମର ଇକୋନୋମି ପଲିଟି ସହିତ ଲୋକମାନଙ୍କୁ ଖୁସିରେ ରଖିବା ବି ଗୋଟେ କାହାର ଡ୍ୟୁଟି ଅଫ୍ ଦ କିଙ୍ଗ ଅର୍ ଦ ଗଭର୍ଣ୍ଣମେଣ୍ଟ ଓକେ ତ ସେ ସେଇପାଇଁ କ'ଣ କରୁଥିଲେ ବହୁତ ପ୍ରକାର ଡାନ୍ସ ମ୍ୟୁଜିକ୍ ପରଫର୍ମାନ୍ସ କରୁଥିଲେ ଲାଇକ୍ ଯେମିତି ଆମେ ବି ଏବେ ବି ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଅର୍ଗାନାଇଜେସନ୍ ହୁଏ ଲାଇକ୍ ଡାନ୍ସ ଫେଷ୍ଟିଭାଲ ମ୍ୟୁଜିକ୍ ଫେଷ୍ଟିଭାଲ ତ ସେମିତି ସେ କରୁଥିଲେ ଓକେ ବହୁତ ଭୋକାଲ୍ ଆଣ୍ଡ ଇନ୍ଷ୍ଟ୍ରୁମେଣ୍ଟାଲ ଓକେ ହି ଅଲ୍ସୋ ଆରେଞ୍ଜ ସେରେମୋନିଆଲ୍ସ ଆଣ୍ଡ ସୋସିଆଲ୍ ଗ୍ୟାଦରିଂସ୍ ଇନ୍ ହୁଇଚ୍ ଫିଷ୍ଟ ଆଣ୍ଡ ମେରି ମେକିଂ ତ ଫିଷ୍ଟ ହେଉଥିଲା ମେରି ମେକିଂ ହେଉଥିଲା ଫର୍ ଦ ଏଣ୍ଟରଟେନମେଣ୍ଟ ସବଜେକ୍ଟସ୍ ତ ଲୋକମାନେ ସେତେବେଳେ ତାଙ୍କ ଟାଇମ୍ରେ ଖୁସିରେ ଥିଲେ ୟୁ କ୍ୟାନ୍ ସେ ଲାଇକ୍ ରାମ ରାଜ୍ୟ ପିରିୟଡ୍ ଅର୍ ଗୋଲ୍ଡେନ୍ ଏଜ୍ ଅଫ୍ କଳିଙ୍ଗ ୟୁ କ୍ୟାନ୍ ସେ ଦେଟ୍ ଇଜ୍ ଦ ପିରିୟଡ୍ ଅଫ୍ ଖାରବେଳ ହେଲା ଯେମିତିକି ଗୁପ୍ତା ଏଜ୍କୁ କୁହାଯାଏ ଗୋଲ୍ଡେନ୍ ଏଜ୍ ଅଫ୍ ଇଣ୍ଡିଆ ସେଇଭଳିଆ ତୁମେ କହିପାର
ଖାରବେଳଙ୍କ ପିରିୟଡ଼ରେ ଓଡ଼ିଶା ୟା କଳିଙ୍ଗଟା ଗୋଲ୍ଡେନ୍ ଏଜ୍ ପିରିୟଡ଼ରେ ଚାଲିଥିଲା। ବିଗ୍ କିଙ୍ଗଡମ୍ ଆଣ୍ଡ ଏଣ୍ଟରଟେନମେଣ୍ଟ ଚାଲ ରହା ହେ ସବ କୁ ଚାଲ ରହା ହେ ଓକେ। ତ ଫାର୍ଷ୍ଟ ଇୟର୍ରେ ସେ କଲେ ରିପେୟାର, ସେକେଣ୍ଡ ଇୟର୍ରେ କଲେ କ'ଣ ରିପେୟାର ଅଫ୍ କିଙ୍ଗଡମ୍ ଫାର୍ଷ୍ଟ ଇୟର୍ରେ, ସେକେଣ୍ଡ ଇୟର୍ରେ ସେ ଆଡ଼ଭାନ୍ସ କଲେ ସାଉଥ୍ ଇଣ୍ଡିଆ, ଥାର୍ଡ ଇୟର୍ରେ ଏଣ୍ଟରଟେନମେଣ୍ଟ ଚାଲ ରହା ହେ ଠିକ୍ ହେ। ରେସ୍ ଚାଲ ରହା ହେ ପହିଲେ ସାଉଥ୍ ଇଣ୍ଡିଆ ମେଁ ଚଲେ କି ଆଟାକ୍ କର ଲିଏ, କୁଛ ମିଲା ହୋଗା ପଇସା ପଇସା ଓକେ। ଫୋର୍ଥ ଇୟର୍ ମେଁ କ୍ୟା କିଏ ଏଗେନ୍ ସାଉଥ୍ ଇଣ୍ଡିଆ କ୍ୟାମ୍ପେନ୍ ଓକେ। ସାଉଥ୍ ଇଣ୍ଡିଆ ଏବେ ତାକୁ ଯାଉଟିକି ଡେକାନ୍ କହୁଛନ୍ତି। ଡେକାନ୍ ମାନେ କ'ଣ ଆକ୍ଚୁଆଲି ଦକ୍ଷିଣ, ଦକ୍ଷିଣକୁ ବ୍ରିଟିଶ ମାନେ ଡେକାନ୍ କହୁଥିଲେ, ସେପାଇଁ ଏବେ ଆମେ ବି ୟୁଜ୍ କରୁଛୁ ଡେକାନ୍, ତାଙ୍କ ବ୍ରିଟିଶ ମାଇଣ୍ଡ ସେଟ୍ ଷ୍ଟିଲ୍ ନାଉ। ତ ସାଉଦର୍ନ କ୍ୟାମ୍ପେନ୍ ଏଗେନ୍ ଫୋର୍ଥ ଇୟର୍ ରେନ୍ରେ ଦ ଟେରିଟରି ଅଫ୍ ଦ ରଥିକାଜ ଆଣ୍ଡ ଭୋଜକଜ ଲାଇଙ୍ଗ ରେସ୍ପେକ୍ଟଲି ଟୁ ଦ ସାଉଥ୍ ଆଣ୍ଡ ନର୍ଥ ଅଫ୍ ନାସିକ୍, ହୁ ପେଡ୍ ହୋମେଜ୍ ଆଣ୍ଡ ବୁଟି ଟୁ କିଙ୍ଗ ଖାରବେଳ। ତ ନାସିକ୍ ଦେଖାଯାଉ, ନାସିକଟା ତ ତୁମର ମହାରାଷ୍ଟ୍ର ରିଜନ୍ ରହୁଛି, ୱେଷ୍ଟର୍ଣ୍ଣ ରିଜନ୍ରେ। ତ ସେଠି ବି ଯିଏ ଥିଲେ ଧର ସେପଟେ ସେ ସାଉଥ୍ ଇଣ୍ଡିଆ ସହିତ ୱେଷ୍ଟର୍ଣ୍ଣ ଇଣ୍ଡିଆ ବି ଯାଇଥିବେ ଟିକେ ଓକେ। ତ ସେଠି ବି ରଥିକା ଭୋଜକ କରିକି ଥିଲେ, ସେମାନେ ତାଙ୍କୁ ଦେଇଥିଲେ ୱାର୍ ବୁଟି ହେଲା। ଫିଫ୍ଥ ଇୟର୍ ରେନ୍ ଏକ୍ସଟେନ୍ସନ୍ ଅଫ୍ ଇରିଗେସନ୍ କେନାଲ ଫ୍ରମ୍ ଦ ତନସୁଲିଆ ଟୁ କଳିଙ୍ଗନଗରୀ, ଆମେ ଅଲରେଡି ପଢ଼ିଥିଲୁ। ୟେସ୍ ହିୟର୍ ଇଟ୍ ଇଜ୍ ମେନ୍ସନ୍ଡ କିଙ୍ଗ ମହାପଦ୍ମାନନ୍ଦ, ଯିଏକି ଥିଲେ ନନ୍ଦ ଡାଇନାଷ୍ଟି ବିଫୋର୍ ମୌର୍ଯ୍ୟ, ସିଏ ସେତେବେଳେ କ'ଣ କରିଥିଲେ ଇରିଗେସନ୍ କେନାଲ କିଛି ବନେଇଥିଲେ, ଯେଉଁଟାକି ତନସୁଳିଆ ବୋଲି ଗୋଟେ ଜାଗା ଅଛି ଆଉଟସ୍କର୍ଟସ୍ ଅଫ୍ ଭୁବନେଶ୍ୱର, ସେତିକି ପର୍ଯ୍ୟନ୍ତ ଥିଲା। ତ ସେଇଟାକୁ ସେ କନେକ୍ଟ କରିଥିଲେ କାହା ସହିତ, କଳିଙ୍ଗନଗରୀ ସହିତ, ଫର୍ ଇରିଗେସନ୍ ପର୍ପଜ୍ ଓକେ। ତ ମହାପଦ୍ମାନନ୍ଦ ନନ୍ଦ ଡାଇନାଷ୍ଟି ବିଫୋର୍ ମୌର୍ଯ୍ୟ ସିଏ ବନେଇଥିଲେ ଗୋଟେ ଇରିଗେସନ୍ କେନାଲ, ତାକୁ ଏ ଏକ୍ସଟେନ୍ସନ୍ କରିଥିଲେ କେବେ ଫିଫ୍ଥ ଇୟର୍ ରେନ୍ରେ ଓକେ। ରିମେମ୍ବର ଦିସ୍ ନେମ୍, ତନସୁଲିଆ ଟୁ କଳିଙ୍ଗନଗରୀ ଏକ୍ସଟେଣ୍ଡ। ସିକ୍ସଥ ଇୟର୍ ରେନ୍ ରେମିଟାନ୍ସେସ୍ ଅଫ୍ ଟ୍ୟାକ୍ସେସ୍ ବୋଥ୍ ଇନ୍ ଅର୍ବାନ୍ ଆଣ୍ଡ ରୁରାଲ୍ ଏରିଆ ଟୁ ୱିନ୍ ଦ ହାର୍ଟ ଅଫ୍ ହିଜ୍ ସବଜେକ୍ଟସ୍। ତ ଯେମିତି କହିଲି ୱେଲଫେୟାର ସୋସାଇଟି ଗୋଟେ ଥାଏ, ୱେଲଫେୟାର ଷ୍ଟେଟ୍, ତ ଯେମିତି ଆମର ବଜେଟ୍ ସେସନ୍ ହୁଏ ଏଭ୍ରି ଇୟର୍ ହେଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ୟା ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେମାନେ କ'ଣ କରନ୍ତି ଟ୍ୟାକ୍ସ କେମିତି ଟ୍ୟାକ୍ସେସନ୍ ହେବ ତା ବିଷୟରେ ଗୋଟେ ବଜେଟ୍, ତା ବିଷୟରେ ହୁଏ କ'ଣ ଗୋଟେ ବଜେଟ୍ ସ୍ଥାପନ ହୁଏ। ତ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ 2021ରେ କ'ଣ ପେପରଲେସ୍ ବଜେଟ୍ ହେଇଥିଲା ନିର୍ମଳା ସୀତାରମଣ ଦ୍ୱାରା। ତ ସେଇଥିରେ ଯେମିତି କହେ କି ଏତିକି ଟ୍ୟାକ୍ସେସନ୍ ଦିଆହେବ, କି ଏତିକି ଲୋକଙ୍କୁ ଟ୍ୟାକ୍ସ ବଢ଼ା ହେଲା ଘଟା ହେଲା, ବୋଥ୍ ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ଟ୍ୟାକ୍ସ ଓକେ। ତ ଅବଭିଅସ୍ଲି ଏବେ ତ ଇନଡାଇରେକ୍ଟ ଟ୍ୟାକ୍ସ ତମର ଜିଏସ୍ଟି ଆସି ଯାଉଛି, ତ ଓନ୍ଲି ଡାଇରେକ୍ଟ ଟ୍ୟାକ୍ସ ରିଲେଟେଡ୍ ଥିଙ୍ଗସ୍। ତ ସିମିଲାରଲି ସିଏ କ'ଣ କରୁଥିଲେ ରେମିଟାନ୍ସ ଦେଉଥିଲେ ବୋଥ୍ ଅର୍ବାନ୍ ଆଉ ରୁରାଲ୍ ଏରିଆରେ, ସେତେବେଳେ ସେ 1/6 ଥିଲା ତାଙ୍କର ରେଭିନ୍ୟୁ, ମାନେ ତମର ଯେତିକି ଇନକମ୍ ହେବ ତାର 1/6 ଦେବାକୁ ପଡ଼ୁଥିଲା, ବଟ୍ ସେଟାକୁ ବି ସିଏ ରେମିଟାନ୍ସ ଦେଇଦେଇଥିଲେ ଓକେ। ତ ଲୋକମାନେ ଖୁସି ହେଇଗଲେ ଓକେ, ସିକ୍ସଥ ଇୟର୍ ଏଇଟା କରିଥିଲେ ସେ। ତ ଆଗେନ୍ ୱିଲ୍ ରିଭାଇଜ୍ ଇଟ୍, ଫାର୍ଷ୍ଟ ଇୟର୍ କ'ଣ କଲେ ସେ ରିନୋଭେସନ୍ ଅଫ୍ କ୍ୟାପିଟାଲ କଳିଙ୍ଗନଗରୀ, ସେକେଣ୍ଡ ଇୟର୍ରେ ସେ ଆଡ଼ଭାନ୍ସ କଲେ ସାଉଥ୍ ଇଣ୍ଡିଆ କୃଷ୍ଣ ରିଭର୍ ପର୍ଯ୍ୟନ୍ତ, ଥାର୍ଡ ଇୟର୍ରେ ଏଣ୍ଟରଟେନମେଣ୍ଟ, ଫୋର୍ଥ ଇୟର୍ରେ ଏଗେନ୍ ସାଉଥ୍ ଇଣ୍ଡିଆ କ୍ୟାମ୍ପେନ୍ସ, ଫିଫ୍ଥ ଇୟର୍ରେ ଇରିଗେସନ୍ ପର୍ପଜ୍ କେନାଲ ତାନସୁଲିଆ ଟୁ କଳିଙ୍ଗନଗରୀ ଏକ୍ସଟେନ୍ସନ୍, ସିକ୍ସଥ ଇୟର୍ରେ ରେମିଟାନ୍ସ ଅଫ୍ ଟ୍ୟାକ୍ସେସ୍, ସେଭେନ୍ଥ ଇୟର୍ରେ ହି ବିକେମ୍ ଫାଦର୍ ଟୁ ଏ ସନ୍। ତ ତାଙ୍କର ଜଣେ କୁଇନ୍ ଥିଲେ, ଯାହାଙ୍କ ନାଁ ଥିଲା କୁଇନ୍ ଅଫ୍ ବାଜି ରାଘର, ତ ତାଙ୍କ ଗୋଟେ ପୁତ୍ର ହେଲା ସେଭେନ୍ଥ ଇୟର୍ରେ। ତ ଏଇଟ୍ଥ ଇୟର୍ରେ କ'ଣ କଲେ ପୁଣି ସେ ଆଟାକ୍ ଦ ସିଟି ଅଫ୍ ରାଜଗୃହ, ରାଜଗିର ବି ବୋଲତେ ଥେ, ଯେଉଁଟା ତୁମର କ'ଣ ମଗଧ ଏମ୍ପାୟର୍ ଥିଲା। ଡିଭାଷ୍ଟେଡ୍ ଗୋ ରଥଗିରି ହୁଇଚ୍ ସିଚୁଏଟେଡ୍ ଅନ୍ ଦ ବାରାବର ହିଲ୍, ବାରାବର ହିଲ୍ ଯେଉଁଠିକି ଅଶୋକା ବି ବନେଇଥିଲେ କେଭ୍ସ, ଆଇ ଥିଙ୍କ ବୁଦ୍ଧିଷ୍ଟ କେଭ୍ସ। ତ ଏଇଟା ବିହାର ରିଜନ୍ରେ ଅଛି, ଗୟା ଡିଷ୍ଟ୍ରିକ୍ଟ, ୟେସ୍ ଗୟା ଡିଷ୍ଟ୍ରିକ୍ଟ ବାରାବର ହିଲ୍। ତ ସେଇଠି ସେ ଆଟାକ୍ କରିଥିଲେ କେବେ, ଏଇଟ୍ଥ ଇୟର୍ରେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖ, ଏଇଟ୍ଥ ଇୟର୍ରେ ଆଟାକ୍ କରିଥିଲେ କେଉଁଠିକି ରାଜଗିରା। ତ ତା ନେକ୍ସଟ ପ୍ଲାନ୍ ଥିଲା କି ସେ ଯାଇଥାନ୍ତେ ପାଟଲିପୁତ୍ରକୁ, ବଟ୍ ସେଇ ଟାଇମ୍ରେ କ'ଣ ହେଲା ୟବନାଜ ମାନେ ଆଟାକ୍ କରୁଥିଲେ ଏପଟେ ତୁମର ମଗଧକୁ ଅଲରେଡି, କ'ଣ ସେଇଟା ମଥୁରା ରିଜନ୍, ମଥୁରା ରିଜନ୍କୁ ଅଲରେଡି ଅକୁପାଇ କରିସାରିଥିଲେ। ଆଉ ତାଙ୍କ ନେକ୍ସଟ ପ୍ଲାନ୍ ଥିଲା କି ମଗଧ ଆସିବ, ସେତେବେଳେ ମାନେ ଇଣ୍ଡିଆର ସେଣ୍ଟର ଥିଲା ମଗଧ ପାଟଲିପୁତ୍ର, ଯେମିତି ଏବେ ଇଣ୍ଡିଆର କ୍ୟାପିଟାଲ୍ କ'ଣ ଅଛି ଦିଲ୍ଲୀ, କି ବ୍ରିଟିଶ ଟାଇମ୍ରେ ଥିଲା ତୁମର କାଲକାଟା, ତ ସେଇ ଟାଇମ୍ରେ ତୁମର ଥିଲା ପାଟଲିପୁତ୍ର ଓକେ, ଇଏ ପାଟନା ଯେଉଁଟା ଆମେ କହୁଛେ। ତ ସେଇପାଇଁ ତାଙ୍କର ନେକ୍ସଟ ଟାର୍ଗେଟ୍ ଥିଲା ୟବନମାନଙ୍କର, ଯେମାନେ ଆସିଥିଲେ ନର୍ଥ ୱେଷ୍ଟରୁ ଇଣ୍ଡିଆରୁ, ସେମାନେ ଆଟାକ୍ କରିଥାନ୍ତେ ମଥୁରା ପରେ ମଗଧ। ବଟ୍ ଖାରବେଳ ଲାଇକ୍ ଟିମ୍ ସ୍ପିରିଟ୍, କ'ଣ କୁହାଯିବ ନ୍ୟାସନାଲିଜିମ୍ ଫାର୍ଷ୍ଟ, ତ ସେ ଇନଷ୍ଟିଚ୍ୟୁଟ୍ ସିଏ ଆଟାକ୍ ନ କରିକି ତୁମର ମଗଧ କ୍ୟାପିଟାଲ ପାଟଳୀପୁତ୍ରକୁ ସିଏ ପ୍ଲାନ୍ କଲେ କ'ଣ କଲେ ମଥୁରାକୁ ଯିବା ପାଇଁ। ତ ସେଇପାଇଁ ୟବନାଜ ମାନେ ଡରିକି ସେ ତାଙ୍କର ଏତେ ବହୁତ ସୈନ୍ୟ ଥିଲା ଯେ ସେମାନେ ସେପଟୁ ପଳେଇଲେ ଓକେ। ତ ଖାରବେଳ ଟ୍ରିମ୍ ଫର୍ ରାଜଗିର କ୍ରିଏଟେଡ୍ ଟେରର୍ ଏମଂ ଦ ୟବନାଜ ହୁ ଆର୍ ଇନ୍ ଦ ଅକୁପେସନ୍ ଅଫ୍ ମଥୁରା, ଆଫ୍ଟର ଦେୟାର ସକ୍ସେସ୍ ଇନ୍ ଦଟ୍ ରିଜନ୍ ହେଡ୍ ପ୍ଲାନ୍ ଟୁ ଆଟାକ୍ ମଗଧ, ବଟ୍ ହିୟରିଂ ଦ ଏକ୍ସପର୍ଟ ଅଫ୍ ଖାରବେଳ ଦ ୟବନାଜ ଫ୍ଲେଡ୍ ଫ୍ରମ୍ ମଥୁରା ରିଜନ୍। ତ ସେ ୟବନାଜକୁ ଏଠି ଲେଖାଇଛି ଦେ ମାଇଟ୍ ବି ଡେମିଟ୍ରିୟସ୍ ଅର୍ ମିନେନ୍ଦର, ବଟ୍ ସେମାନେ ତ ଗ୍ରୀକ୍ ରହୁଥିଲେ ଓକେ। ଜଷ୍ଟ ରିମେମ୍ବର ଦ ୟବନାଜ ଓକେ, ୟବନାଜ ମାନେ ପ୍ଲାନ୍ ଥିଲା ଆସିଥାନ୍ତେ କେଉଁଠିକି ଆଟାକ୍ କରିବାକୁ ମଗଧ କ୍ୟାପିଟାଲ, କେଉଁଠି ପାଟଲିପୁତ୍ର, ଅଲରେଡ଼ି ସେମାନେ ମଥୁରା ରିଜନ୍କୁ ଅକୁପାଇ କରିସାରିଥିଲେ। ବଟ୍ ଯେତେବେଳେ ଖାରବେଳ ଆସିଲେ କେଉଁଠୁ କଳିଙ୍ଗରୁ ଆଟାକ୍ କରି କରି ଆସିଲେ କେଉଁଠିକି ବିହାର ପର୍ଯ୍ୟନ୍ତ, ତ ଯେତେବେଳେ ସିଏ କହିଲେ କି ଏଠି ତ ପରେ ଆମେ ଆସିପାରିବା, ଫେୟାର
ପାଟଳିପୁତ୍ର ପରେ ଚାହିଁଲେ ଆଟାକ୍ କରିହେବ, କିନ୍ତୁ ଆଗେ ଯେଉଁ ଆଉଟସାଇଡର୍ସ ଆସୁଛନ୍ତି ମାନେ ଜଣେ ଭାରତ ବାହାରରୁ ତାଙ୍କୁ ଆଗେ ଭଗାଯାଉ। ତ ସେ ଖାରବେଳଙ୍କ ଡରରେ ଯମରାଜ ମାନେ ସେଠି ମଥୁରା ରିଜନକୁ ଛାଡ଼ିକି ପଳେଇଥିଲେ ସେଇ ଟାଇମ୍ରେ। ଓକେ, ସୋ ସି ଦ ନ୍ୟାସନାଲିଜମ୍ ଇନ୍ ଖାରବେଳ ଅଲସୋ। ଓକେ, ସୋ ନାଇନ୍ଥ ଇୟର୍ ଅଫ୍ ରେନ୍ ବିଲ୍ଟ ଗ୍ରେଟ୍ ଭିକ୍ଟୋରୀ ପ୍ଲେସ୍, ଦ୍ୟାଟ୍ ଇଜ୍ ମହାବିଜୟ ପ୍ରସାଦ। ତ ବିକଜ୍ ତାଙ୍କୁ ନର୍ଥ ଇଣ୍ଡିଆରେ ବହୁତ ସକ୍ସେସ୍ ମିଳିଥିଲା, ତ ସେପାଇଁ ସେ ଗୋଟେ ଭିକ୍ଟୋରୀ ପ୍ଲେସ୍ ପ୍ୟାଲେସ୍ ବନେଇଥିଲେ। ଓକେ, ତ ଆଗରୁ ରାଜାମାନେ କ'ଣ କରୁଥିଲେ, କେଉଁଠି ବି ଯଦି କିଛି ଜିତୁଥିଲେ ବଡ଼ ରାଜ୍ୟ, ତ ତାଙ୍କମାନେ ଗୋଟେ ତାକୁ ମାନେ କ'ଣ କମେମୋରେଟ୍ କରିବା ପାଇଁ ଗୋଟେ କିଛି ବନାଉଥିଲେ ଷ୍ଟ୍ରକ୍ଚର୍, ଦେଟ୍ ମେ ବି ଟେମ୍ପଲ୍, ଦେଟ୍ ମେ ବି ଏନି କାଇଣ୍ଡ ଅଫ୍ ପ୍ୟାଲେସ୍, ଏନିଥିଙ୍ଗ୍, ୟା ମ୍ୟୁଜିୟମ୍, ହେଲା। ତ ଏବେ ବି ସେମିତି ବନା ହୁଏ। ସୋ ସିଏ ନାଇନ୍ଥ ଇୟର୍ରେ ବନେଇଲେ ତାହେଲେ କ'ଣ ମହାବିଜୟ ପ୍ରସାଦ। ଓକେ, ଆଣ୍ଡ ଡିଷ୍ଟ୍ରିବ୍ୟୁଟେଡ୍ ଦ ୱାର୍ ବୁଟି ଏମଙ୍ଗ୍ ବ୍ରାହ୍ମିଣ୍ସ ଆଣ୍ଡ ଅର୍ହଟ୍ସ। ତ ଯେତିକି ଯାହା ନର୍ଥ ଇଣ୍ଡିଆ ଯେତିକି ସେ ଯେତିକି ଯାହା ସବୁ ଆଣିଥିଲେ ଟଙ୍କା ପଇସା, ତ ମେନ୍ଲି ଗୋଲ୍ଡ ଏସବୁ ଜିନିଷ ୟୁଜ୍ ହେଉଥିଲା, ତ ସେ ବ୍ରାହ୍ମିଣ ମାନଙ୍କୁ ଆଉ ଅର୍ହଟ୍ ମାନଙ୍କୁ ବାଣ୍ଟି ଦେଇଥିଲେ। ହ୍ୱାଟ୍ ଇଜ୍ ଅର୍ହଟ୍ସ? ଅର୍ହଟ୍ସ ଇଜ୍ ଏ ବୁଦ୍ଧିଷ୍ଟ ହୁ ହ୍ୟାଡ୍ ଆଚିଭ୍ ନିର୍ବାଣ। ତ ବୁଦ୍ଧିଜିମ୍ରେ ଏଇ ୱାର୍ଡ଼ଟା ୟୁଜ୍ ହୁଏ ଯେମାନେ ନିର୍ବାଣ ପ୍ରାପ୍ତି କରିଯାଇଛନ୍ତି। ନିର୍ବାଣ ମାନେ କ'ଣ? ଏନ୍ଲାଇଟେନମେଣ୍ଟ, ହେଲା। ତ ତାଙ୍କୁ କୁହାଯାଇଛି ଅର୍ହଟ୍ସ। ଓକେ, ତ ନାଇନ୍ଥ ଇୟର୍ ଏଇଟା ହେଇଥିଲା। ଟେନ୍ଥ ଇୟର୍ରେ କ'ଣ ହେଲା, ନର୍ଦର୍ନ ଇଣ୍ଡିଆ କ୍ୟାମ୍ପେନ୍ ବଟ୍ ରେଜଲ୍ଟ ଫର୍ ଅବସ୍କୋପ୍। ଟେନ୍ଥ ଇୟର୍ରେ ସେ ଆଉ ଥରେ ନର୍ଥ ଇଣ୍ଡିଆ ଗଲେ, ଏଇଟ୍ ଇୟର୍ରେ ଯାଇଥିଲେ, ପୁଣି ଟେନ୍ଥ ଇୟର୍ରେ ଗଲେ, ବଟ୍ ସେଥିରେ ଜିତିଲେ ନ ହାରିଲେ କ'ଣ ସେଟା ପ୍ରପର୍ଲି ମେନ୍ସନ୍ ହେଇନି। ଆକ୍ଚୁଆଲି କ'ଣ ହୁଏ, ଯେଉଁ ଯେମାନେ ଲେଖନ୍ତି ତୁମର ଇନ୍ସ୍କ୍ରିପ୍ସନ୍, ସେମାନେ ମେନ୍ଲି କ'ଣ ତାଙ୍କ କୋର୍ଟ ପୋଏଟ୍ ବଗେରା ଥାନ୍ତି ରାଜାଙ୍କର, ତ ସେମାନେ ନେଗେଟିଭ୍ଟା ଏତେ ହାଇଲାଇଟ୍ କରନ୍ତିନି, ମେନ୍ଲି ପଜିଟିଭ୍ଟା ଦେଖାନ୍ତି। ସୋ ଦେଟ୍ସ ୱାଇ ସେଟା ଏତେ ପ୍ରପର୍ଲି ମେନ୍ସନ୍ ନାହିଁ। ଅର୍ ମେ ବି ଠିକ୍ ସେଠି ଲିଭି ଯାଇଥିବ, କାହିଁକିନା ଇନ୍ସ୍କ୍ରିପ୍ସନ୍ଟା ତ ଏବେ ବହୁତ ଓଲ୍ଡ ହେଇଗଲାଣି ନା, ଅଲରେଡି 2000 ଇୟର୍ସ ହେଡ୍ ପାଷ୍ଟ। ଦେନ୍ ଇଲେଭେନ୍ଥ ଇୟର୍ ଅଫ୍ ରେନ୍ ଡିଫିଟେଡ୍ ଏ କନ୍ଫେଡେରେସି ଅଫ୍ ସାଉଥ। ଏଇ କ୍ୱେଶ୍ଚନ୍ ବହୁତ ସମୟ ଆସେ। ଇଲେଭେନ୍ଥ ଇୟର୍ ରେନ୍ରେ କ'ଣ କରିଥିଲେ, ସେ ଡିଫିଟେଡ୍ ଏ କନ୍ଫେଡେରେସି ଅଫ୍ ସାଉଦର୍ନ ପାୱାର୍ସ। ତ ସେତେବେଳେ ସାଉଥ୍ ଇଣ୍ଡିଆରେ ଯେତିକି ସବୁ ବଡ଼ ବଡ଼ ପାୱାର୍ ଥିଲେ, ଚୋଳା କିଙ୍ଗଡମ୍, ଚେରା କିଙ୍ଗଡମ୍, ପାଣ୍ଡିଆଜ, ତାମ୍ରପାଣି, ସାତପୁରିଆଜ, ତାମ୍ରପାଣି କହୁଥିଲା ଶ୍ରୀଲଙ୍କା ଭଳିଆକୁ, ଚୋଳାଜ ଯେଉଁଥିରେ କି ଆମେ ଏବେ ଚୋଳମଣ୍ଡଳ ଯେଉଁଟାକି ତାମିଲନାଡୁ ବାଲା ଏରିଆଟାକୁ କରମଣ୍ଡଳ କୁହାଯାଉଛି ନା, କରମଣ୍ଡଳ କୋଷ୍ଟ, ଚେରାଜ ହେଲା କେରଳରେ ଥିଲେ, ପାଣ୍ଡିଆଜ ମଦୁରା ରିଜନରେ ଥିଲେ, ଏଟା ଆନସିଏଣ୍ଟ ହିଷ୍ଟ୍ରି ସବୁ ଆସେ। ଚେରାଜରୁ ନାଁଟା ଆସେ ତମର କେରଳ, ଚୋଳାଜରୁ କରମଣ୍ଡଳ କୋଷ୍ଟ ତାମିଲନାଡୁ ରିଜନ, ରାଇଟ୍। ପାଣ୍ଡିଆଜ ତମର ଥିଲେ ମଦୁରା ରିଜନରେ, ତାମ୍ରପାଣି, ତାମ୍ରପାଣି କ'ଣ ଶ୍ରୀଲଙ୍କା। ଓକେ, ସାତପୁରିଆଜ ଆଇ ଡୋଣ୍ଟ ନୋ ଏକ୍ଜାକ୍ଟଲି, ଏଇଟା ସେଇ ପାଖରେ କେଉଁଠି ଥିବ। ତ ଏମାନେ ମିଶିକି ଗୋଟେ ବଡ଼ କନ୍ଫିଡେନ୍ସ କରିଥିଲେ, ଆଲାଏନ୍ସ, ଯେମିତି ତମର ୱାର୍ଲଡ ୱାର୍ରେ ସବୁ ଆଲାଏନ୍ସ କରୁଥିଲେ ନା, ଏକ୍ସିସ୍ ପାୱାର, ଆଲାଇଡ୍ ପାୱାର, ତ ସେମାନଙ୍କୁ ସବୁ ମିଶିକି ଖାରବେଳକୁ ଆଟାକ୍ କଲେ। ଓକେ, ତ ଖାରବେଳ ସହ ତାଙ୍କର ଯୁଦ୍ଧ ହେଲା, ତ ସେଥିରେ ଏମାନେ ସମସ୍ତଙ୍କୁ ସେ ହରେଇଦେଲେ ମିଶିକି, ଖାରବେଳ 5 ଜଣଙ୍କୁ ବି ହରେଇଦେଲେ, ହେଲା। ତ ଇଟ୍ସ ଏ ବିଗ୍ ୱିନ୍। ତ ଏଇଟ୍ ଇୟର୍ ଆଉ ଇଲେଭେନ୍ଥ ଇୟର୍ ଇଜ୍ ଏ ବିଗ୍ ୱିନ୍ ଫର୍ ଖାରବେଳ। ନର୍ଥ ଇଣ୍ଡିଆ ସରି ସାଉଥ୍ ଇଣ୍ଡିଆ ସିକ୍ୟୁର ଲାର୍ଜ ଆମାଉଣ୍ଟ ଅଫ୍ ଜୁଏଲ୍ସ, ପର୍ଲସ୍, ପ୍ରିସିୟସ୍ ଷ୍ଟୋନ୍ ଏଜ୍ ଏ ସିମ୍ବଲ୍ ଅଫ୍ ଆଲେଜିଆନ୍ସ। ଦେନ୍ 12th ଇୟର୍ କେରେନ୍, 12th ଇୟର୍ କ'ଣ କଲେ, କ୍ୟାମ୍ପେନ୍ ଏଗେନ୍ଷ୍ଟ ବୃହସ୍ପତି ମିତ୍ର ଶୁଙ୍ଗ ରୁଲର୍ ଅଫ୍ ମଗଧ। ଓକେ, ତ ବୃହସ୍ପତି ମିତ୍ର କିଏ ଥିଲେ, ଶୁଙ୍ଗ ରୁଲର୍ ଥିଲେ ମଗଧରେ। ତ ଲାଷ୍ଟ ଟାଇମ୍ ଯେମିତି କହିଲି 8th ଇୟର୍ କ'ଣ ହେଲା, ସେ ଡାଇରେକ୍ଟଲି ତମର ରାଜଗିରିକୁ ଆଟାକ୍ କରିଥିଲେ, ନେକ୍ସଟ ପଳେଇଥିଲେ କେଉଁଠି, ତାଙ୍କର ସିଫ୍ଟ ହେଇଥିଲେ ମଥୁରା ରିଜନକୁ, ତ କ୍ୟାପିଟାଲକୁ ଯାଇପାରୁନଥିଲେ, ତେଣୁ ଆଉଥରେ ସେ ଆଉଥରେ ଗଲେ 12th ଇୟର୍ରେ। ଓକେ, 8th ଇୟର୍ ପରେ ଏଗେନ୍ ଇନ୍ 12th ଇୟର୍, ସେତେବେଳେ କିଏ ଥିଲା କି, ସେତେବେଳେ ବୃହସ୍ପତି ମିତ୍ର, ତାକୁ ଡିଫିଟ୍ କଲେ ଏଜ୍ ୱେଲ୍ ଏଜ୍ ରୁଲର୍ ଅଫ୍ ଅଙ୍ଗ। ଓକେ, ଅଙ୍ଗ ଗୋଟେ ରାଜ୍ୟ ଥିଲା ଯେଉଁଟାକି ତମର କର୍ଣ୍ଣ ସହିତ ବି ଆସୋସିଏଟ୍ ହୁଏ, ମହାଭାରତ କ୍ୟାରେକ୍ଟର, ଏଇଟା ସେ ବେଙ୍ଗଲ ରିଜନ୍ ହିଁ ଥିଲା ଅଙ୍ଗ। ଓକେ, ତ ବୃହସ୍ପତି ମିତ୍ରକୁ ସେ କ'ଣ କଲେ, ଯୁଦ୍ଧର ହରେଇଲେ। ଓକେ, ତ ବାଇ ଡିଫିଟିଂ ବୃହସ୍ପତି ମିତ୍ର ହି ସିକ୍ୟୁର୍ଡ ଦ କଳିଙ୍ଗ ଜିନ୍ନା, ଦ ଭେନେରେଟେଡ୍ ଇମେଜ୍ ଅଫ୍ କଳିଙ୍ଗ, ଇଟ୍ସ ଟ୍ରଫି ଅଫ୍ ହିସ୍ ଭିକ୍ଟୋରୀ ହ୍ୱିଚ୍ ୱାଜ୍ ଟେକନ୍ ବାଇ ମହାପଦ୍ମାନନ୍ଦ ଆଣ୍ଡ ଆଭେଞ୍ଜ ଦ ଡିଫିଟ୍ ଅଫ୍ କଳିଙ୍ଗନ୍ସ ବାଇ ଦ ନନ୍ଦଜ। ତ ଯେମିତିକି ଆମେ ପଢ଼ିଥିଲେ 350 BCEରେ ମହାପଦ୍ମାନନ୍ଦ କଳିଙ୍ଗକୁ ଇଣ୍ଟିଗ୍ରେଟ୍ କରିଥିଲେ, ଆଉ ଗୋଟେ କଳିଙ୍ଗ ଜିହ୍ନ ମାନେ ଗୋଟେ ସିଂହାସନ ଟାଇପ୍ର ଜିନିଷ, ସେ ଯେଉଁଟାକି କଳିଙ୍ଗର ଥିଲା ସେ ସିଂହାସନଟାକୁ ସେ ନେଇଯାଇଥିଲେ, ଯେଉଁଟାକି ଥିଲା କେଉଁଠି ମଗଧରେ, ହେଲା। ତ ସେଇଟାକୁ ସେଠି ମାନେ ସେଇଟାକୁ ୱାପସ୍ ଆଣିଲେ, ଇଟ୍ସ ଲାଇକ୍ ଏ ଆଭେଞ୍ଜ, ଆଭେଞ୍ଜ ମାନେ ବଦଲା ନେଲେ ସିଏ। ତ ଇଟ୍ ଇଜ୍ ଏ ଭେରି ପ୍ରାଉଡ୍ ମୋମେଣ୍ଟ ଫର୍ ଦ କଳିଙ୍ଗ ପିପଲ୍। ଓକେ, ଇନ୍ ଦ 12th ଇୟର୍ ଅଫ୍ ରେନ୍। ଆଉ କ'ଣ, ତ ଏଇ ଯେଉଁ ସେ ଆଣିଥିଲେ ଏଇଟା ତାର ଏବେ ବି ଅଛି କେଉଁଠି, ତମର କେଉଁଠି ଅଛି, ରାଣୀ ଗୁମ୍ଫାରେ। ଓକେ, ଦ ସିନ୍ ଅଫ୍ ବୃହସ୍ପତି ମିତ୍ରକୁ ସେଠି ଲେଖା ହେଇଛି ପ୍ରାକୃତ ଭାଷାରେ ବହସତି ମିତା, ସରେଣ୍ଡରିଂ ଏଟ୍ ଦ ଫିଟ୍ ଅଫ୍ ଖାରବେଳ ଇଜ୍ ଫାଉଣ୍ଡ ଇନ୍ ଦ ରାଣୀ ଗୁମ୍ଫା ଅଫ୍ ଉଦୟଗିରି। ତ ଏବେ ବି ରାଣୀ ଗୁମ୍ଫା ଉଦୟଗିରିରେ ସେଇ ଜିନିଷଟା ଅଛି, କାର୍ଭିଂ ହେଇକି ରଖା ହେଇଛି, ମାନେ ତାର ପ୍ରୁଫ୍ ଅଛି। ଏ ସିନ୍ ଫ୍ରମ୍ ଦ ମଞ୍ଚପୁରୀ କେଭ୍, ଦ୍ୟାଟ୍ ଇଜ୍ ଅଲ୍ସୋ ସେଇ ଖଣ୍ଡଗିରି ଉଦୟଗିରି କେଭ୍ରେ ହିଁ ଅଛି, ମଞ୍ଚପୁରୀ କେଭ୍ ସୋ ଦ ଇନଷ୍ଟଲେସନ୍ ଅଫ୍ କଳିଙ୍ଗ ଜେନା ବାଇ ଖାରଗଳ। ଓକେ, ଏଇଟା ଦୁଇଟାକୁ ସେମ୍ ଇମେଜ୍, ଓକେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଅଛି ଏଇଟା ବୋଧେ। ଖାରବେଳ ସୁଜରେନିଟି ୱାଜ୍ ଆକ୍ନୋଲେଜ୍ ବାଇ ଦ ନାଗା କିଙ୍ଗ୍ ଅଫ୍ ସେଣ୍ଟ୍ରାଲ୍ ଇଣ୍ଡିଆ। ତ ଯେତେବେଳେ ସିଏ
ସେଠାରେ ସବୁଠୁ ପାୱାରଫୁଲ କିଏ ଥିଲା? ଯେମିତିକି ମୁଁ କହିଲି ପାଟଳୀପୁତ୍ର ଥିଲା, ମଗଧ ଏମ୍ପାୟାର ସବୁଠୁ ବଡ଼ ଥିଲା, ତ ତାକୁ ଯେତେବେଳେ ହରେଇ ଦେଲେ, ସେତେବେଳେ ଯେଉଁ ନାଗା କିଙ୍ଗ ଥିଲେ ସେଣ୍ଟ୍ରାଲ ଇଣ୍ଡିଆରେ ଆଉ ପାଣ୍ଡିଆ କିଙ୍ଗ ଥିଲେ ସାଉଥ ଇଣ୍ଡିଆରେ, ଏମାନେ କ'ଣ ଡରିକି ଏଙ୍କର ସୁଜରେଣ୍ଟି ଆକ୍ସେପ୍ଟ କଲେ? ସୁଜରେଣ୍ଟି ମାନେ ତାଙ୍କର ମାନେ ଯେଉଁ ହେଡ୍ ହେଲେ ଖାରବେଳ, ଆଉ ଓଭିୟସ୍ଲି ତାଙ୍କର ଅଟୋନମି ତ ରହିବ ହିଁ, ଖାରବେଳକୁ ସେମାନେ ମାନିଲେ କି ଏମ୍ପେରର୍ ବୋଲି, ଓକେ, ତ ତାଙ୍କ ଅଣ୍ଡରରେ ରହିଲେ, ତ ଏଇଟା 12th ଇୟର ରେଞ୍ଜରେ ହେଇଥିଲା, ଓକେ। ରିମେମ୍ବର ଦିସ୍, ବୃହସ୍ପତି ମିତ, ରାଣୀ ଗୁମ୍ଫାରେ ତାର ଏଭିଡେନ୍ସ ଅଛି, ମଞ୍ଚପୁରୀ କେଭ୍, ଆଉ କଳିଙ୍ଗ ଜିନା। କଳିଙ୍ଗ ଜିନା ମାନେ ଗୋଟେ ତାର ସିମ୍ବଲ ଥିଲା, ଆଇ ଥିଙ୍କ ସେ ଦ୍ୟାଟ୍ ଇଜ୍ ୱା କ'ଣ ସେଟା ସିଂହାସନ ବେସିକାଲି, ଓକେ। ତ ଫାଇନାଲି 13th ଇୟରରେ କ'ଣ ହେଲା, ପ୍ରୋବାବ୍ଲି ଗେଭ୍ ଅପ୍ ମିଲିଟାରୀ ଆକ୍ଟିଭିଟିଜ୍ ଆଣ୍ଡ ଟର୍ଣ୍ଣ ହିଜ୍ ଆଟେନ୍ସନ୍ ଟୁୱାର୍ଡସ୍ ରିଲିଜିୟସ୍ ପରସୁଟ୍ସ। ତ ଫାଇନାଲି 12 ବର୍ଷ ଯୁଦ୍ଧ କରି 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 ଫାଇନାଲି କ'ଣ କଲେ, ସେ ରିଲିଜିୟସ୍ ଆଟିଟ୍ୟୁଡ଼୍ ହେଲେ। କେଉଁ ରିଲିଜନ୍ ସେ ଗ୍ରହଣ କରିଥିଲେ? ଜେନିଜମ୍। ତ ହି ବିଲ୍ଡ 117 କେଭ୍ସ ଫର୍ ଜୈନ ମଙ୍କସ୍। ତ ଯେଉଁ ଖଣ୍ଡଗିରି, ଉଦୟଗିରି ଯେଉଁ ଗୁମ୍ଫା ସବୁ ହୋଇଛି, ରାଣୀ ଗୁମ୍ଫା, ହାତୀ ଗୁମ୍ଫା, ତ ତାକୁ ସେଟା କ'ଣ ପାଇଥିଲା, ଜୈନ ଜୈନିଜମ୍ର ମଙ୍କମାନଙ୍କ ପାଇଁ, ସେମାନେ ସେଲ୍ଟର ନେବା ପାଇଁ। ତ ବର୍ଷା ଦିନେ ସେମାନେ ସେଠି ମେନ୍ଲି ସେଲ୍ଟର ନେଉଥିଲେ ଗୁମ୍ଫାରେ, ମ୍ୟାନ୍ ମେଡ୍ କାର୍ଭିଂ ସବୁ ଥିଲା, ଓକେ, ଗୁମ୍ଫା ମାନେ ନୁହଁ କି ଅଲରେଡି ବନା ହେଇଥିଲା, ଏଟା ମ୍ୟାନ୍ ମେଡ୍। ଆଣ୍ଡ ରିଭାଇଭ୍ ଦ ଆର୍ଟ ଆଣ୍ଡ ଆର୍କିଟେକ୍ଚର ଅଫ୍ ଆନସିଏଣ୍ଟ କଳିଙ୍ଗ ମୁଖିଆ କଳା, ହୁଇଚ୍ ୱାଜ୍ ଗୋଇଂ ଟୁ ବି ଏକ୍ସଟିଙ୍ଗୁଇଶଡ୍। ତ ଅଲରେଡି ସିଏ ଆର୍ଟ ଆଣ୍ଡ ଆର୍କିଟେକ୍ଚର ବହୁତ ପ୍ରମୋସନ୍ ଦେଉଥିଲେ, ତ ତେଣୁ ତାକୁ ବି ସିଏ କ'ଣ ବଞ୍ଚି ଏକ୍ସଟିଙ୍ଗୁଇଶ୍ ହେବାରୁ ବଞ୍ଚେଇଲେ, ଓକେ। ଏଇଟା କିଛି ଇମେଜ୍ ଦିଆହେଇଛି ଯେଉଁଟାକି ଖଣ୍ଡଗିରି ଉଦୟଗିରିରେ, ଏଇଟା ହାତୀ ଅଛି ତେଣୁ ହାତୀ ଗୁମ୍ଫା କୁହାଯାଏ, ଓକେ। ଏଇଟା ଗୋଟେ ଇମେଜ୍ ରାଣୀ ଗୁମ୍ଫାର, ଆଉ ଏଇଟା ଯେଉଁ ଖାରଗୋଳ ଇନ୍ସ୍କ୍ରିପ୍ସନ୍ ହାତୀ ଗୁମ୍ଫାରେ ଅଛି, ଯେଉଁଟାକି କେଉଁ ସ୍କ୍ରିପ୍ଟ ଲେଖା ହେଇଛି, ବ୍ରାହ୍ମୀ ସ୍କ୍ରିପ୍ଟ ଆଣ୍ଡ ପ୍ରାକୃତ ଲାଙ୍ଗୁଏଜ୍, ଓକେ। ଏଇଟା ଆଉ ଗୋଟେ ସ୍ଲାଇଡ୍ ହେବ ଯେଉଁଟାକି ଆନସିଏଣ୍ଟ ଓଡ଼ିଶା ତୁମର ଖତମ ହେଇଯିବ, ତ ଏଇଠି ଆମେ ଆଜି ଷ୍ଟପ୍ କରିବା। ଥ୍ୟାଙ୍କ ୟୁ ସୋ ମଚ୍, ସୋ ଆଇଲ୍ ଷ୍ଟପ୍ ହିଅର୍।